ଆପଣମାନଙ୍କୁ ଏଆଇ ଦୁନିଆ ସ୍ୱାଗତ। ଆଜି ଆମେ ଏପରି ଏକ ଯାତ୍ରା କରିବାକୁ ଯାଉଛୁ, କଳ୍ପନା ବାହାରେ ଏକ ପ୍ରଶ୍ନ। ଯଦି ଆଜି ଆପଣ ଶୁଅନ୍ତି ଆଉ କାଲି ସକାଳେ ଉଠିବା ବେଳେ ପୃଥିବୀର ସବୁଠୁ ବଡ଼ ନିଷ୍ପତ୍ତି ମଣିଷ ନୁହେଁ, ଏକ ମେସିନ୍ ନେଉଛି, ଆପଣ ଭୟଭୀତ? ନା, ଆପଣ ଆଶ୍ଚର୍ଯ୍ୟଚକିତ। କାରଣ ଏହା କଳ୍ପନା ନୁହେଁ, ଏହା ଭବିଷ୍ୟତର ଏକ ଚାଲୁଥିବା ଯୁଦ୍ଧ। ହଜାର ହଜାର ବର୍ଷ ପୂର୍ବେ ମଣିଷ ଜଙ୍ଗଲରେ ରହୁଥିଲା। ଅଗ୍ନି ଆବିଷ୍କାର କଲା, ନିଜ ପାଇଁ ଘର ତିଆରି କଲା, ଲେଖା ଶିଖିଲା। ସେଇ ଦିନଠୁ ମଣିଷ ଆଗକୁ ବଢ଼ିଲା ନିଜ ବୁଦ୍ଧି ଦ୍ୱାରା। କିନ୍ତୁ ଆଜି ସେଇ ବୁଦ୍ଧିକୁ ମଣିଷ ନିଜେ ଏକକୁ ଦେଇଦେଉଛି। ପ୍ରଥମେ ଏଆଇ ଥିଲା ଗଣନା କରୁଥିବା ଏକ ସଫ୍ଟୱେର। ଆଜି ଏଆଇ ମୁହଁ ଚିହ୍ନେ, ଭାଷା ବୁଝେ, ଚିତ୍ର ତିଆରି କରେ, ଗଳ୍ପ ଲେଖେ, ଡାକ୍ତରଠାରୁ ଭଲ ରୋଗ ଧରେ। ପ୍ରଶ୍ନ ହେଉଛି, ଏଆଇ କ'ଣ କେବଳ ଆମର ସାହାଯ୍ୟକାରୀ ନା ଆଗାମୀ ଉତ୍ତରାଧିକାରୀ? ମଣିଷ ଚିନ୍ତା କରିବାକୁ ସମୟ ନିଏ, ଏଆଇ ଚିନ୍ତା କରେ ମିଲିସେକେଣ୍ଡରେ। ମଣିଷ ଭୁଲ କରେ, ଏଆଇ ଭୁଲରୁ ଶିଖେ, କେବେ ଥକେନି। ଯେତେବେଳେ ଏଆଇ ନିଜେ ନିଜକୁ ଉନ୍ନତ କରିପାରିବ, ସେଇ ମୁହୂର୍ତ୍ତରେ ମଣିଷ ପଛରେ ପଡ଼ିଯିବ କି? ଏଆଇ ଜାଣେ, କିନ୍ତୁ କ'ଣ ଅନୁଭବ କରିପାରେ? ଏଆଇ କାନ୍ଦେନି, ପ୍ରେମ କରେନି, ଭାବପୂର୍ଣ୍ଣ ହୁଏନା। କିନ୍ତୁ ଯଦି ଭାବନା ମଧ୍ୟରେ ବନ୍ଧା ଯାଇପାରେ, ତେବେ ମଣିଷ ଆଉ କ'ଣ ଭିନ୍ନ? ଏକ ଦିନ କାମ ନାହିଁ, ନିଷ୍ପତ୍ତି ନାହିଁ, ସୃଜନଶୀଳତା ନାହିଁ। ଏଆଇ କହିବ, "ତମେ ଆରାମ କର, ମୁଁ ସବୁ ସମ୍ଭାଳିବି।" ସେଇ ଆରାମ କ'ଣ ଦାସତ୍ୱ ହେବ? କିନ୍ତୁ ଏହାକୁ ଭୁଲିବା ନୁହେଁ, ଏଆଇ ଜନ୍ମ ନେଇଛି ମଣିଷର ବୁଦ୍ଧିରୁ। ଏଆଇର ଆତ୍ମା ନାହିଁ, ସ୍ୱପ୍ନ ନାହିଁ, ମୂଲ୍ୟବୋଧ ନାହିଁ। ଯେପର୍ଯ୍ୟନ୍ତ ମଣିଷ ନିଜ ମାନବିକତାକୁ ଧରି ରଖେ, ସେ ପର୍ଯ୍ୟନ୍ତ ଏଆଇ କେବେ ମଣିଷ ହେବନି। ଭବିଷ୍ୟତରେ ଏଆଇ ଆଗେଇବ କି? ହେଁ। କିନ୍ତୁ ମଣିଷ ପଛେଇଯିବ କି? ଏହା ଏଆଇ ଉପରେ ନୁହେଁ, ଏହା ମଣିଷର ନିଷ୍ପତ୍ତି ଉପରେ। ଏଆଇ ହେଉଛି ଆମର ସବୁଠୁ ବଡ଼ ଆବିଷ୍କାର, କିନ୍ତୁ ମଣିଷ ହେଉଛି ଏକମାତ୍ର ସତ୍ୟ ଆଶ୍ଚର୍ଯ୍ୟ।